ଚାହିଁବେ କ'ଣ ନ କରିପାରିବେ। ତେଣୁ ଆମେ ଯେଉଁ ଆଶା କରୁଥିଲେ ଯେ ପ୍ରକୃତରେ ଏତେ ଲୋକ ହେବେନି ବା ଜଗନ୍ନାଥଙ୍କ ରଥଯାତ୍ରା ଘୋଷଯାତ୍ରାକୁ ଏତେ ଲୋକ ଆସିବେନି, ପାଗ ପ୍ରତିକୂଳ ରହିବ, ପ୍ରଭୁଙ୍କ ଇଚ୍ଛାରେ ବର୍ତ୍ତମାନ ଅନୁକୂଳ ଅଛି ପାଗ। ବହୁତ ଭକ୍ତମାନେ ଶ୍ରଦ୍ଧା ଭକ୍ତିରେ ଆସିଛନ୍ତି, ଭଗବାନଙ୍କର କୃପା ପାଇବେ, ସମସ୍ତେ ରଥଯାତ୍ରା ଉତ୍ସବରେ ଯୋଗ ଦେବେ। ତେଣୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନେ ସେଗୁଡ଼ିକୁ ପ୍ରଚାର। କୋଟି ଓଡ଼ିଆଙ୍କ ମୌଡ଼ମଣି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଜି ହେଉଛି ରଥଯାତ୍ରା, ଆଉ ସବୁଠି ଶ୍ରୀକ୍ଷେତ୍ର। ଯେତେବେଳେ ରଥଯାତ୍ରାର ପ୍ରସ୍ତୁତି ହୋଇଛି, ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ରଥଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଏହେଉଛି ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖର ଚିତ୍ର। କିପରି ଭାବରେ ଦେଖୁଥିବେ, ତିନି ରଥ ବିଜେ କରିଛନ୍ତି, ଛେରା ପହଁରା ରହିଥିଲା। ପ୍ରଥମରୁ ଯେଉଁ ନୀତିକାନ୍ତି ଥିଲା, ନୀତିକାନ୍ତି ସରିବା ପରେ ଆଜି ଛେରା ପହଁରା ଅନୁଷ୍ଠିତ ହୋଇଥିଲା, ଏବଂ ଛେରା ପହଁରା ଅନୁଷ୍ଠିତ ହେବା ପରେ ଏବେ ପ୍ରଭୁ ବଳଦେବଙ୍କର ରଥ ଗଡ଼ିଯିବା ଆରମ୍ଭ କରିଛି। ଏବଂ କିପରି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭିଡ଼ ରହିଛି ଆପଣ ଦେଖିପାରୁଥିବେ, ଏବଂ ଯେତେବେଳେ ଭିଡ଼ ରହିଛି ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ସୁରୁଖୁରୁ ସହ ରଥଯାତ୍ରା ହୋଇପାରିବ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ପାଖାପାଖି 30 ଜଣ ଅଫିସର, 10 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ଯେତେବେଳେ ରଥଯାତ୍ରା ଅନୁଷ୍ଠିତ ହେଉଛି, ଏ ଯେଉଁ ଅଞ୍ଚଳ ରହିଛି ଭୁବନେଶ୍ୱର ଇସ୍କନ ମନ୍ଦିର ପରିସରର ଚିତ୍ର, କିପରି ଭାବରେ ଯେଉଁ ଲୋକମାନେ ରହିଛନ୍ତି, ଆଜ୍ଞା ରଥଯାତ୍ରା ଆଜି କେମିତି ଆସୁଛନ୍ତି, ଦେଖୁଛନ୍ତି ରଥଯାତ୍ରାକୁ? ବହୁତ ବଢ଼ିଆ ଲାଗୁଛି, ଏମିତି ତ ବର୍ଷରେ ଥରେ ଯେବେ ଆସୁଛି ଆମେ ଏଇ ଦିନକୁ ଅପେକ୍ଷା କରିଥାଉ। ରଥଯାତ୍ରାଟା ବହୁତ ଫେମସ୍ ଏଠି, ଆଉ ଦିନେ ଅପେକ୍ଷା କରୁ କେମିତି ରଥଯାତ୍ରା ଆସିବ, ରାତି ନ ପାହିଲା କିଣି ଆମେ ଆସି ପହଞ୍ଚି ଯାଉ, ଆଉ ବହୁତ ବଢ଼ିଆ ଲାଗେ ଭଗବାନଙ୍କ କୃପାରେ। ବହୁତ ଏଠି ଭିଡ଼ ହୁଅନ୍ତି, ବହୁତ ବଢ଼ିଆ ଲାଗେ ଏଠି ରଥଯାତ୍ରା ଦେଖିବା ପାଇଁ। ଭକ୍ତଙ୍କ ଠାକୁର କାଳିଆ, କାଳିଆ ହେଉଛି ଭକ୍ତଙ୍କ ଠାକୁର, ଏବଂ ଭାଇ ଭଉଣୀ ତିନି ଜଣଙ୍କର ରଥ ଯେତେବେଳେ ଆଜି ଗଡ଼ିବ, ପ୍ରଥମେ ବଳଦେବଙ୍କର ରଥ ବାହାରିଛି, ଏବଂ ପ୍ରଭୁ ବଳରାମଙ୍କର ରଥ ବାହାରିବା ପରେ ପରେ ସୁଭଦ୍ରାଙ୍କ ରଥ, ଏବଂ ପରେ ତାପରେ ପ୍ରଭୁ ଜଗନ୍ନାଥଙ୍କ ରଥ ବାହାରିବ, ଏବଂ ତାରି ପୂର୍ବରୁ କିପରି ଭାବରେ ପ୍ରସ୍ତୁତି ମଧ୍ୟ କରାଯାଇଛି, ଏବଂ ଦେଖିପାରୁଥିବେ ରଥ ବାହାରିବା ପରେ କେତେ ଭିଡ଼ ମଧ୍ୟ ରହିଛି। ଆଜି ରଥଯାତ୍ରା, ପ୍ରଭୁ ଜଗନ୍ନାଥଙ୍କର ଯାତ୍ରା, ଆଜି ଶହ ଶହ ଲୋକଙ୍କର ସମାଗମ ହୋଇଛି, କେମିତି ଲାଗୁଛି ଆଜି ରଥଯାତ୍ରା ନିଜକୁ ସାମିଲ କରି? जैसे कि हम महाराष्ट्र से आए हैं यहाँ पे रंगोली बनाने के लिए। जगन्नाथ रथ यात्रा ये सिर्फ भारत का नहीं, विश्व का सबसे बड़ा फेस्टिवल है, जहाँ पे भगवान खुद आते हैं भक्तों को मिलने के लिए। ऐसा कौन से भी भगवान आज तक आए नहीं है, और ये सब जो मिले हुए हैं ये आज सभी जात धर्म पंथ जो भी अपने रिचुअल है ये सब छोड़ के भूल के यहाँ पे इकट्ठा हुए, यही सही मान्यता है। और यही प्रचार किया है श्रील प्रभुपाद ने, जो कि इस्कॉन की तरफ से जगन्नाथ का संस्कृति है वो पूरे वर्ल्ड में, पूरे जगत में फैलाया जा रहा है। और ये बहुत बहुत बड़ी बात है कि इस्कॉन आज इतनी बड़ी रथ यात्रा का आयोजन कर रहा है, ताकि भुवनेश्वर वासियों को और आसपास के सारे लोगों को जिनको पूरी जाने को पॉसिबल नहीं इतनी भीड़ में, जो यहाँ पे आके इतना रथ यात्रा से फेस्टिवल जो मतलब इंजॉय कर रहे हैं। रंगोली क्या कैसा लगा अभी? ये बहुत ही बड़ा सौभाग्य है मेरे लिए कि हमारा जो आर्ट है ये भगवान के प्रस्तुत में मतलब समक्ष भगवान के सामने हमें प्रस्तुत करने को मिला, ये बहुत ही बड़ा सौभाग्य है मेरे लिए। मेरे साथ मेरा भाई आया है पुणे से, हिज नेम इज सुजीत, तो ये इसने भी बहुत बड़ा मतलब सैक्रिफाइस किया ये आर्ट के लिए। तो हमें बहुत अच्छा लगता है कि मतलब अगर भगवान आ रहे रास्ते पे और हमारा आर्ट उनके लिए मतलब काम आ रहा है, तो थैंक यू सर। समस्ते खुशी अच्छा, किए क्योंठू आसी देश, किए देशरू, किए राज्य बाहर, समस्ते आ जगन्नाथंकर रथयात्रा जो सामिल होती समस्ते बेस गर्व अनुभव करते, विशेषकर जो कोटि जन्मर पुण्य यही रथयात्रा दौड़ी टी छुईदे और रथ को टी छुईदे का रथरे बस दर्शन कले कोटि जन्मर पुण्य सार्थक हुए बोली लोक विश्वास रही है। पर्व में किए बा कहीं क्योंकि अवहेला कर समस्ते आ रथयात्रा सामिल होती। भुवनेश्वर भिडियो जनाश देवेंद्र अविनाश दास को रिपोर्ट अर्गस न्यूज़।